ହେଲେ ମୁଁ ଏତେ ବର୍ଷ ହେଲାଣି ମୁଁ ତୁମଠୁ ଦୂରେଇ ରହିବା ପାଇଁ ଏଥିରେ ବାବା ଦାୟୀ ନୁହନ୍ତି। ସେଥିପାଇଁ ଆଉ ଗୋଟେ ବି ଦାୟୀ। ତୁଷାରଙ୍କ ବାପା କହୁଛନ୍ତି, ତୁଷାର ଆକୁ କଳା ଧକ୍କା ମାରି ବାହାର କରିଦେ ଯା। ତୁଷାର କହୁଛନ୍ତି, ବାହାର ଏଠୁ, ବାହାରି ଯା। ତୁଷାରଙ୍କ ବାପା କହୁଛନ୍ତି, ଆଉ ପଦେ କିଛି ନ କହି ଚୁପଚାପ ଏଠୁ ବାହାରେ, ନହେଲେ କ'ଣ କରିବ ମୋତେ? ଯାହା ମୋ ବାପାଙ୍କ ସହିତ କରିଥିଲେ ସେ ମୋ ସହିତ ଥିବ। ମୁଁ ବିକାଶ ପଟ୍ଟନାୟକ ନୁହଁ, ମୁଁ ତାଙ୍କ ପୁଅ। ଆଉ ହଁ, ମୁଁ ଏଠିରୁ ଚାଲି ଯାଉଛି। ହେଲେ ଆଜି ନହେଲେ କାଲି ସତଟା କ'ଣ ସମସ୍ତେ ଜାଣିପାରିବେ। ଆଉ ତାହାପରେ ତମେ ସେ ସତକୁ ମନା କରିବ, ମୁଁ ଦେଖିବି।